ରାଜା ସ୍ୱାଇଁ ବିଜୁ ଜନତା ଦଳର ବରିଷ୍ଠ ବିଧାୟକ, ବରିଷ୍ଠ ନେତା, ପୂର୍ବତନ ମନ୍ତ୍ରୀ ଏବଂ ବର୍ତ୍ତମାନ ନବୀନ ବାବୁଙ୍କ ଛାୟା ମନ୍ତ୍ରିମଣ୍ଡଳର ଜଣେ ଗୁରୁତ୍ୱପୂର୍ଣ୍ଣ ପଦବୀଧାରୀ। ସେ ସଦାସର୍ବଦା ନବୀନ ପଟ୍ଟନାୟକଙ୍କୁ ଟାର୍ଗେଟ୍ କରୁଛନ୍ତି। ଯେବେଠୁ ଶାସନ ଗାଦିରୁ ଗଲାଣି ନବୀନ ପଟ୍ଟନାୟକଙ୍କ ସରକାର, ସେଇଦିନଠୁ ବିଭିନ୍ନ ସ୍ଥାନରେ ବିଭିନ୍ନ ପରିସ୍ଥିତିରେ ସିଧାସଳଖ ନବୀନ ବାବୁଙ୍କୁ ଟାର୍ଗେଟ୍ କରିଛନ୍ତି। ବର୍ତ୍ତମାନ ଜୁଲାଇ 13ରେ ସେ ଗୋଟେ ଚିଠି ଲେଖିଛନ୍ତି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ। ଏଥିରେ ସେ ଯାହା ନେରେଟ୍ କରିଛନ୍ତି, ଯାହା ସେ କହିଛନ୍ତି, ଚମକି ଦେଲା ଭଳିଆ କଥାଟେ କହିଛନ୍ତି ଯେ ନବୀନ ବାବୁଙ୍କ ସରକାର ନା ଅନୁସୂଚିତ ଜାତି, ଅନୁସୂଚିତ ଉପଜାତି ନା ପଛୁଆ ବର୍ଗଙ୍କ ପାଇଁ ସଚେତନ ଥିଲା, ନା କେବେ ଚିନ୍ତା କରୁଥିଲା। ଏ ସରକାର ଚିନ୍ତା କରିବ, ମୋହନ ସରକାର ଏହାକୁ ପୂରଣ କରିବ। ସେଇଥିପାଇଁ ସେ ଗୋଟେ ଅନୁରୋଧ ପତ୍ର ଦେଇଛନ୍ତି। ତ ସେ ଚିଠିରେ କ'ଣ ଲେଖା ହେଇଛି ଏବଂ କାହିଁକି ରାଜା ସ୍ୱାଇଁ ଏବେ ପାଟି ଖୋଲୁଛନ୍ତି, ପୂର୍ବରୁ କାହିଁକି ଚୁପ୍ ଥିଲେ, ଏସବୁ ବିଷୟରେ ସବିଶେଷ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ରାଜା ସ୍ୱାଇଁ ପୂର୍ବରୁ ଚର୍ଚ୍ଚାରେ ଥିଲେ। ତାଙ୍କ ଅପକର୍ମ ପାଇଁ ବିଜୁ ଜନତା ଦଳ ସରକାର ସମୟରେ ବାରମ୍ବାର ଚର୍ଚ୍ଚାରେ ରହୁଥିଲେ। ତା ଭିତରେ ସରକାର ଚାଲିଗଲା ଏବଂ କାହିଁକି ଚାଲିଗଲା, କାହା ଯୋଗୁଁ ଚାଲିଗଲା, ସେ ଲୋକଟାକୁ ସେ ଟାର୍ଗେଟ୍ କରୁଥିଲେ। ପରବର୍ତ୍ତୀ ଅବସ୍ଥାରେ ସନ୍ନ୍ୟାସ ସେ ନେଇଗଲେ ଏବଂ ଦଳକୁ ହାଇଜାକ୍ କରାଯାଉଛି ଏବଂ ଦଳରେ ଯେଉଁ ପ୍ରକୃତରେ ବିଜୁ ଲେଗାସି ଏବଂ ନବୀନ ଲେଗାସିକୁ ଯେ ଅନ୍ଧାରରେ ରଖାଯାଉଛି, ତାଙ୍କର ଭବିଷ୍ୟତକୁ ଅନ୍ଧାର ଭିତରକୁ ଠେଲି ଦିଆଯାଉଛି, କଣଠେସା କରିକି ରଖାଯାଉଛି। ଏଇଭଳି ଚିଠିରେ ସେ ଗୋଟେ ଚିଠିଟେ ଅତୀତରେ ଲେଖିଥିଲେ। ସେଇଟା ହେଉଛି 14 ଏପ୍ରିଲ 2025। ଏଇଟା ନବୀନ ବାବୁଙ୍କୁ ଚିଠି ଲେଖିଥିଲେ, ଦଳକୁ ହାଇଜାକ୍କାରୀଙ୍କ ଠାରୁ ଉଦ୍ଧାର କରାଯାଉ। ତା ପୂର୍ବରୁ ମନେ ରଖନ୍ତୁ, ଯେତେବେଳେ ଚାରିଆଡ଼େ ଆଲୋଚନା ହେଲା, ଚର୍ଚ୍ଚା ହେଲା, ସେତେବେଳେ ନବୀନ ବାବୁ ଆସି କହିଲେ ଦଳ ବିରୁଦ୍ଧରେ କେହି କିଛି କହିବେ ନାହିଁ, ବାହାରେ କିଛି ପ୍ରକାଶ କରିବେ ନାହିଁ, ସୋସିଆଲ ମିଡ଼ିଆକୁ ଯିବେ ନାହିଁ। କିନ୍ତୁ ତାଙ୍କର ଏ ବାରଣକୁ ମାନିନଥିଲେ ଏବଂ ସିଧାସଳଖ ନବୀନ ବାବୁଙ୍କୁ ଚିଠି ଦେଇକରି ସୋସିଆଲ ମିଡ଼ିଆକୁ ଅପଲୋଡ଼ କରିଥିଲେ। ନବୀନ ବାବୁ ଯେଉଁ ବରିଷ୍ଠ, କନିଷ୍ଠ, ଜ୍ୟେଷ୍ଠ ସମସ୍ତଙ୍କୁ ନାଲି ଆଖି ଦେଖାଇଥିଲେ, ସେ ଭାବୁଥିଲେ ଯେ ପୂର୍ବରୁ ଯେମିତି 24 ବର୍ଷ ହେଲା ନାଲି ଆଖି ଦେଖେଇକି ସମସ୍ତଙ୍କୁ ଭୟଭୀତ କରି ରଖିବେ, ପୁଣି ତାଙ୍କୁ ସମସ୍ତେ ଭୟ କରିବେ। ବହୁ ନେତା ଭୟ କଲେ ନାହିଁ। ସର୍ବପ୍ରଥମେ ଲେଖିକିରି ଚିଠି ଦେଲେ ରାଜା ସ୍ୱାଇଁ ଏବଂ ସୋସିଆଲ ମିଡ଼ିଆରେ ମଧ୍ୟ ଛାଡ଼ିକିରି ନବୀନ ବାବୁଙ୍କ ଯେଉଁ ଆଦେଶ ଥିଲା, ଏ ଆଦେଶକୁ, ଏ ନାଲି ଆଖିକୁ ଭାଙ୍ଗିବାକୁ ସାହସ କରିଥିଲେ। ଏପରିକି ସେ କହିଥିଲେ ଯେ ଯେହେତୁ ବର୍ତ୍ତମାନ ହାଇଜାକ୍ ହେଇଯାଉଛି, କାରଣ ହାଇଜାକ୍ ଏଇଥିପାଇଁ ସେ କହିଥିଲେ, ପାଣ୍ଡିଆନଙ୍କ ଗୋଷ୍ଠୀର ଯେଉଁ ଚେଲା ଚାମୁଣ୍ଡାମାନେ ଅଛନ୍ତି ତାଙ୍କୁ ଦଳରେ ଅତି ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ବସାଇ ଦିଆଯିବ, ଏଇଟା ହିଁ ଆଶଙ୍କା କରୁଥିଲେ, ଯେଉଁଟାକି ପରବର୍ତ୍ତୀ ଅବସ୍ଥାରେ ସେଇଟା ମଧ୍ୟ ହେଇଛି। ତ ତାଙ୍କର ଆଶଙ୍କା ସତ ହେଇଛି। ତ ସେଠି ସେ ସେତେବେଳେ କହିଥିଲେ ଯେ OBC ବର୍ଗ, ଅନୁସୂଚିତ ଜାତି ଉପଜାତି ବର୍ଗଙ୍କ ପାଇଁ ଏଠି ରିଜର୍ଭେସନ୍ କହୁ। ତା କାରଣ ଏଇଆ ଥିଲା, ସବୁବେଳେ କହୁଥିଲେ କଥା ଅନୁସୂଚିତ ବର୍ଗ, ଅନୁସୂଚିତ ଜାତି, ଅନୁସୂଚିତ ଉପଜାତି, OBC ଯେଉଁ ପଛୁଆ ବର୍ଗ, ଏମାନଙ୍କ ପାଇଁ ନବୀନ ପଟ୍ଟନାୟକ କାନ୍ଦୁଛନ୍ତି। କର୍ମୀମାନେ କହନ୍ତି, ନେତା ବି କହନ୍ତି, ସନ୍ନ୍ୟାସୀ ବି କହୁଥିଲେ। ତ ପ୍ରକୃତ ତଥ୍ୟ ଏବେ ପଦାକୁ ଆସିଛି। ସେ ତଥ୍ୟ ହେଉଛି ଜୁଲାଇ 13ରେ ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ରାଜା ସ୍ୱାଇଁ ପୁନର୍ବାର ଗୋଟେ ଚିଠି ଲେଖିଛନ୍ତି। ଏ ଯେଉଁ ଚିଠି ଲେଖିଛନ୍ତି, ଏ ଚିଠିରେ ଯେଉଁ କଥା ଗୁଡ଼ାକ ସେ ଆଣୁଛନ୍ତି, ଏ କଥା ବିଜୁ ଜନତା ଦଳ ସରକାରକୁ ସିଧାସଳଖ ଟାର୍ଗେଟକୁ ନେଉଛି, ସିଧାସଳଖ ନବୀନ ବାବୁଙ୍କ ଅପାରଗତାକୁ ଦର୍ଶାଉଛି। ସିଧାସଳଖ ନବୀନ ବାବୁ ଯେ ଅନୁସୂଚିତ ଜାତି ଏବଂ ଉପଜାତି ପଛୁଆ ବର୍ଗଙ୍କ ବିରୋଧୀ ଥିଲେ, ସେମାନଙ୍କୁ ସେ ଆଡ଼ନତ୍ର ଦେଖାଉଥିଲେ, ଏଇଟା ସେ ପ୍ରମାଣିତ କରିଛନ୍ତି। ସେଟା ଗୁରୁତ୍ୱପୂର୍ଣ୍ଣ ଯାହା ବି ଲେଖିଛନ୍ତି ଆମେ ଆପଣଙ୍କୁ ଶୋ କରାଉଛୁ, କିନ୍ତୁ ତା ଭିତରେ ଯେଉଁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ ଅଛି, ସେ ପଏଣ୍ଟ ହେଉଛି ଯେ ଅନୁସୂଚିତ ଜାତି ଏବଂ ଉପଜାତିଙ୍କ ଉପରେ ଗଲା 5 ବର୍ଷ ଭିତରେ 58% ଆକ୍ରମଣ କରାଯାଇଛି। 58% ବୃଦ୍ଧି ହେଇଛି ଏ 5 ବର୍ଷ ଭିତରେ। ଆଚ୍ଛା କହିଲେ, ଏ 5 ବର୍ଷ କ'ଣ ମୋହନ ଚରଣ ମାଝୀ ସରକାର ଥିଲା? ଗୋଟିଏ ବର୍ଷ ଥିଲା ନା। ତ ଆଉ 4 ବର୍ଷ କ'ଣ ହେଉଥିଲା? ସେ ହୁଏତ ଏଇ ଯେଉଁ ଚିଠିଟା ଲେଖିଛନ୍ତି, କହିପାରିଥାନ୍ତେ, ମୋହନ ଚରଣ ମାଝୀ, ଆପଣଙ୍କ ସମୟରେ 58% ନିର୍ଯାତିତ ହୋଇଛନ୍ତି ଅନୁସୂଚିତ ଜାତି ଏବଂ ଉପଜାତିର ଲୋକମାନେ। ସେଇଟା ସେ କହିନାହାନ୍ତି, 5 ବର୍ଷକୁ ହିସାବ ଆଣୁଛନ୍ତି। ତ ଏ 5 ବର୍ଷ ଭିତରେ ସେ ବାର୍ତ୍ତା କ'ଣ ଦେବାକୁ ଚାହୁଁଛନ୍ତି? ଏଇଆ ଯେ ନବୀନ ବାବୁଙ୍କ ସମୟରେ ଅନୁସୂଚିତ ଜାତି ଏବଂ ଅନୁସୂଚିତ ଉପଜାତି ବର୍ଗର ଲୋକମାନେ ନିଷ୍ପେଷିତ ହେଉଥିଲେ ଏବଂ ନବୀନ ବାବୁ ଏହା ପ୍ରତି ଆଖି ବନ୍ଦ କରିଦେଉଥିଲେ। ଏବଂ ଏ ଚିଠିଟା ସେ କାହିଁକି ଦେଇଛନ୍ତି, ଏ ବିଷୟରେ ଆମେ ପରବର୍ତ୍ତୀକୁ ଆସିବା। ଆଉ ଦ୍ୱିତୀୟ କଥା କହିଛନ୍ତି ଯେ ବହୁତ ସେତେବେଳେ କମିଶନର ବସିନଥିଲା, ବର୍ତ୍ତମାନ ଏ ସରକାର ଗୋଟେ କମିଶନ ବସାନ୍ତୁ ଅନୁସୂଚିତ ଜାତି ବର୍ଗ ଏବଂ ଉପଜାତିମାନଙ୍କ ପାଇଁ। ଏଇଟା ସେ ମୋହନ ଚରଣ ମାଝୀଙ୍କ ଉପରେ ପୂର୍ଣ୍ଣ ଭରସା ବି ରଖୁଛନ୍ତି। ଯେଟା ଗଲା ସରକାର 24 ବର୍ଷ ସରକାର ଭିତରେ ହେଇନଥିଲା, ବର୍ତ୍ତମାନ ଏ ସରକାର କରିଦେବ, ଏଇଭଳି ଆଶାଟା ମଧ୍ୟ ରଖିଛନ୍ତି। ପଜିଟିଭ୍ ଥିଙ୍କନେସ୍ଟା ମଧ୍ୟ ତାଙ୍କ ପାଖରେ ଅଛି। ତାପରେ କ'ଣ ହେଇଛି ନା, OBC ବର୍ଗ, ଯେଉଁ ପଛୁଆ ବର୍ଗ ପାଇଁ ମଧ୍ୟ ସେ କହିଛନ୍ତି, ପୂର୍ବ ସରକାର କେବଳ କମିଶନଟେ ବସେଇ ଦେଇକରି ଚୁପଚାପ ରହିଗଲେ, ଏ କମିଶନ କାର୍ଯ୍ୟକାରୀ କଲା ନାହିଁ, କମିଶନ ଗଠନ ହେଲା ନାହିଁ। ତେଣୁ ସେ ପଛୁଆ ବର୍ଗ କମିଶନକୁ ଆପଣ ଗଠନ କରନ୍ତୁ ଏବଂ ପଛୁଆ ବର୍ଗ ଯେଉଁ ଅଛନ୍ତି, OBC ବର୍ଗର ଲୋକ, ସେମାନଙ୍କୁ ନ୍ୟାୟ ଦିଅନ୍ତୁ ଏବଂ ସେ କମିଶନରେ ଉପଯୁକ୍ତ ଲୋକଙ୍କୁ ରଖନ୍ତୁ ଏବଂ ଏ କାର୍ଯ୍ୟ ମୋହନ ଚରଣ ମାଝୀ କରିପାରିବେ, ଏଇଭଳି ବିଶ୍ୱାସ ବ୍ୟକ୍ତ ସେ ମଧ୍ୟ କରିଛନ୍ତି। ତୃତୀୟ କଥା ହେଉଛି, ମହିଳା କମିଶନ ଯେ ଅଛି, ତାକୁ ପୁନର୍ଗଠନ କରାଯାଉ। ତା ଅର୍ଥ ମହିଳା କମିଶନ ଯେଉଁଭଳି ଭାବରେ ଗଠନ ହେଇଥିଲା ତା ନବୀନ ବାବୁଙ୍କ ସମୟରେ, ତା ଉପରେ ମଧ୍ୟ ହିଁ ଅସନ୍ତୋଷ ଝାଡ଼ିଛନ୍ତି ଏବଂ ପୁଣି ଆଶା କରିଛନ୍ତି ମହିଳା କମିଶନ ଗଠନ କରିକି ମହିଳାମାନଙ୍କୁ ସୁରକ୍ଷା ଦେଇପାରିବେ ମୋହନ ଚରଣ ମାଝୀ। ଏ ଭରସା ରାଜା ସ୍ୱାଇଁଙ୍କର ମାଝୀଙ୍କ ଉପରେ ଅଛି। ଏବଂ ଆଉ ସେ କ'ଣ କହୁଛନ୍ତି ଯେ ଏଇସବୁ ବ୍ୟବସ୍ଥାଟା ଗଲା ସରକାର ହେଇପାରି ନାହିଁ। ଇଏ ଯେଉଁ ଚିଠି ସେ ଦେଇଛନ୍ତି, ଚିଠି କାହିଁକି ଦେଲେ? ଅତୀତରେ ନବୀନ ବାବୁଙ୍କୁ 14 ଏପ୍ରିଲ 2025ରେ ଚିଠି ଦେଇକି ଚର୍ଚ୍ଚିତ ହେଇଥିଲେ, ସମାଲୋଚିତ ହେଇଥିଲେ, ପ୍ରଶଂସାର ପାତ୍ର ମଧ୍ୟ ହେଇଥିଲେ। ପୁଣି ଏ ଯେଉଁ ଚିଠି ଲେଖିଲେ, ଏ ଚିଠି ଜୁଲାଇ 13ରେ ବର୍ତ୍ତମାନ ସିଏମ୍କୁ ଦେଇକରି ସେ ଗତ ସରକାରକୁ ପରୋକ୍ଷରେ ଏଇସବୁ କାର୍ଯ୍ୟ ପାଇଁ ଦାୟୀ କରିଛନ୍ତି ଏବଂ ଦୋଷାରୋପ କରିଛନ୍ତି ଏବଂ ତାଙ୍କୁ, ସେ ସରକାରଙ୍କୁ ପ୍ରକାଶ୍ୟରେ ଜନମାନସରେ ବଦନାମ କରିବାକୁ ଚେଷ୍ଟା କରିଛନ୍ତି। ଏବଂ ସେ ତାଙ୍କ କଥାରେ ସିଧାସଳଖ ଭାବରେ ନବୀନକୁ ଟାର୍ଗେଟ୍ ଆଣୁଛନ୍ତି, କାରଣ ମୁଖିଆ ସିଏ ଥିଲେ, ସିଏ ହିଁ ଏ କାର୍ଯ୍ୟ OBC ବର୍ଗ ଏବଂ ଅନୁସୂଚିତ ବର୍ଗ ଜାତିଙ୍କ ପାଇଁ କିଛି କରିନାହାନ୍ତି, ମିଛରେ କୁମ୍ଭୀର କାନ୍ଦଣା କାନ୍ଦୁଥିଲେ, ଏଇଭଳି ବାର୍ତ୍ତାଟେ ବର୍ତ୍ତମାନ ରାଜା ସ୍ୱାଇଁ ଦେବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି, ଏ କଥା ସେ ବର୍ତ୍ତମାନ ଚିଠି ଲେଖିଲେ, ଯଦି ସେ ଅସନ୍ତୁଷ୍ଟ ଥିଲେ ତାହେଲେ ପୂର୍ବରୁ ତ କହିପାରିଥାନ୍ତେ ନା, ଦଳ ଭିତରେ ଏ କଥା କହିପାରିଥାନ୍ତେ ତାଙ୍କ ଭଳିଆ ବରିଷ୍ଠ ନେତା। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ପ୍ରଦୀପ ପାଣିଗ୍ରାହୀ ଆପଣମାନଙ୍କର ମନେ ଥିବ, ସୌମ୍ୟରଞ୍ଜନ ପଟ୍ଟନାୟକ ଆପଣମାନଙ୍କର ମନେ ଥିବ, ପ୍ରଶାନ୍ତ ଜଗଦେବ, ଏମାନେ ଯେତେବେଳେ ପାର୍ଟି କରିବା ଆରମ୍ଭ କରିଛନ୍ତି, ତାକୁ ଖାଲି ଦଳରୁ ନିଷ୍କାସନ କରାଯାଇନି, ସେମାନଙ୍କୁ ଭିଜିଲାନ୍ସ, STF, police ଦ୍ୱାରା ନିର୍ଯାତିତ କରାହେଇଛି, ଜେଲକୁ ଅଧିକାଂଶ ଲୋକକୁ ପଠାଇ ଦିଆଯାଇଛି। ଏ ଭୟଟା ରାଜା ସ୍ୱାଇଁଙ୍କ ପାଖରେ ମଧ୍ୟ ଥିଲା, ଯାହା ପାଇଁ ବର୍ତ୍ତମାନ ଆଉ ସେ କ୍ଷମତା ନାହିଁ, ସେ କାଳ ପଖାଳ ଆଉ ନାହିଁ। ବର୍ତ୍ତମାନ ସମସ୍ତେ ସ୍ୱାଧୀନ ଭାବରେ କହିପାରୁଛନ୍ତି, ସେ କଥାକୁ କହିଛନ୍ତି। ତୃତୀୟ କଥା ହେଉଛି ଯେ ଏଇ ଯେଉଁ ଯଦି ଏଇଟା ଦଳୀୟ ଫୋରମ୍, ସେ କାହିଁକି ଆସିଲେ ନାହିଁ? ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ହେଇଛି ବୋଲି କୁହାଯାଉଛି ଏବଂ କମିଶନ ବସା ହୋଇନାହିଁ, ଏଇଟାକୁ ସେ ଦଳୀୟ ନେତାଙ୍କ ଫୋରମ୍ରେ ଆଲୋଚନା କରିକରି ମୋହନ ଚରଣ ମାଝୀ ସରକାରକୁ ଘେରି ପାରିଥାନ୍ତେ। ଏଇଟାକୁ ସେ ପ୍ରେସମିଟ୍ କରିକରି ମୋହନ ଚରଣ ମାଝୀ ସରକାରକୁ ଘେରି ପାରିଥାନ୍ତେ। ଏଇଟା ସେ ବିଧାନସଭାରେ ପ୍ରଶ୍ନ କରିକରି ସରକାରକୁ ଅପଦସ୍ଥ କରିପାରିଥାନ୍ତେ। ତ ଚିଠି କାହିଁକି ଲେଖିଲେ? ଏଇଥିପାଇଁ ଚିଠି ଲେଖିଲେ ଯେ ମୋହନ ଚରଣ ମାଝୀଙ୍କ ସମୟରେ ଏସବୁ କଥାର ଗୋଟେ ଆଶୁ ସମାଧାନ ହେଇପାରିବ, ଏ ସେ ଆଶା ରଖିଛନ୍ତି। ଏବଂ ମୋହନ ଚରଣ ମାଝୀ ଜଣେ ଦକ୍ଷ ମୁଖ୍ୟମନ୍ତ୍ରୀ ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ, ଲୋକଙ୍କ ପାଇଁ କାମ କରୁଥିବା ମୁଖ୍ୟମନ୍ତ୍ରୀ, ଏଇଭଳି ବାର୍ତ୍ତାଟା ମଧ୍ୟ ସାରା ଓଡ଼ିଶାବାସୀକୁ ସେ ଦେଇଛନ୍ତି। ତ ଶେଷରେ ଗତ ସରକାରର ବିଫଳତାକୁ ରାଜା ସ୍ୱାଇଁ ଲୋକ ସାମ୍ନାକୁ ଆଣିବାକୁ ଚେଷ୍ଟା କରିଛନ୍ତି, ଆଣିଛନ୍ତି, ଚେଷ୍ଟା ନୁହେଁ ଆଣିଛନ୍ତି। ଏବଂ ଅନୁସୂଚିତ ଜାତି ଏବଂ ଉପଜାତି ପାଇଁ ଯେ ସେ ଏବଂ ପଛୁଆ ବର୍ଗ ଜାତି ପାଇଁ ଯେ ସେ ସରକାର କିଛି କରୁନଥିଲା, ଏ ବାର୍ତ୍ତାଟା ଦେଇଛନ୍ତି। ଏବଂ ପୂର୍ବ ସରକାର ଯେଉଁ ମୁହଁଟାକୁ ତାଙ୍କରି ଦଳୀୟ ନେତୃତ୍ୱ ଖୋଲିଛନ୍ତି। ଏବଂ ସର୍ବଶେଷରେ ରାଜା ସ୍ୱାଇଁ ମୋହନ ଚରଣ ମାଝୀକୁ ବିଶ୍ୱାସ କରିଛନ୍ତି। ଏସବୁ କଥା ଯେଉଁ ଢଙ୍ଗରେ ସେ ଆସିଛନ୍ତି, ଏଇଟା ଗୋଟେ ଭିନ୍ନ ବାର୍ତ୍ତା ଦେଉଛି। ଏବଂ ସେ ଯେ ଆଜି ବି ବିଜୁ ଜନତା ଦଳ ନେତୃତ୍ୱ ଉପରେ ଅସନ୍ତୁଷ୍ଟ ଅଛନ୍ତି ଏବଂ ବିଜୁ ଜନତା ଦଳର ଯେଉଁ ସନ୍ନ୍ୟାସୀ ଅଛନ୍ତି ତାଙ୍କୁ ସେ ଟାର୍ଗେଟ୍ କରୁଛନ୍ତି ଏବଂ ମୋହନ ଚରଣ ମାଝୀଙ୍କର ଆଶ୍ରିତ ହୋଇକରି ନବୀନ ପଟ୍ଟନାୟକଙ୍କର ତାଙ୍କର ସମ୍ପୂର୍ଣ୍ଣ ଭାବରେ ତାଙ୍କର ଯେଉଁ ପୂର୍ବରୁ ଯେଉଁ ଆଦର୍ଶବାଦ ଥିଲା ବୋଲି କୁହାହେଉଥିଲା, ତାଙ୍କର ଯେଉଁ ସ୍ୱଚ୍ଛ ମୁଖା ଥିଲା, ଏ ସ୍ୱଚ୍ଛ ମୁଖାକୁ ସର୍ବସାଧାରଣରେ ଖୋଲି ଦେଇ ଯେ ପୂର୍ବ ସରକାର ଗୋଟେ ଜନବିରୋଧୀ ସରକାର ଥିଲା, ଏଇଟା ହିଁ ପ୍ରମାଣିତ କରିବାକୁ ଚେଷ୍ଟା କରିଛନ୍ତି। ନମସ୍କାର।